ଇସ୍ତଫା ଧମକ ଦେଲେ କୋରାପୁଟର କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗ୍ରିଆ। ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଧମକ ଦେଲେ ସଗ୍ରିଆ। ତାରାବାହିନୀପତିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲେ ସଗ୍ରିଆ। ତାରା ତାଙ୍କ ପ୍ରତି ଜାତିଭିତ୍ତିକ ଆକ୍ଷେପ କରିଥିବା ଅଭିଯୋଗ କରିଛନ୍ତି ସେ। ଏନେଇ ରାହୁଲ ଗାନ୍ଧୀ, ପିସିସି ପ୍ରଭାରୀ ଏବଂ ସଭାପତିଙ୍କୁ ଜଣାଯାଇଛି। ତାରାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଲେ ଇସ୍ତଫା ଦେବି ବୋଲି ସଗ୍ରିଆ ଧମକ ଦେଇଛନ୍ତି। ଉଭୟ ବିଧାୟକ ପଦ ଏବଂ କଂଗ୍ରେସରୁ ଇସ୍ତଫା ଦେବି ବୋଲି ସେ ଧମକ ଦେଇଛନ୍ତି। ଧୈର୍ଯ୍ୟର ସୀମା ଟପିଲେ ଇସ୍ତଫା ଦେବି, ଦଳ ଛାଡ଼ିବି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଏନେ ବିଧାୟକ ତାରାବାହିନୀ ପତିଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ତ ଦୁର୍ବ୍ୟବହାର କରିବା ଏକଦମ ଗୋଟେ ଅପମାନ କରିବା ତାଙ୍କର ନୀତିଦିନିଆ ବ୍ୟବସ୍ଥା ମାନେ ମାନେ ଏଇଟା କାମ। କେତେ କଷ୍ଟ ହେଉଛି ଆପଣଙ୍କୁ, କ'ଣ ପଦକ୍ଷେପ ନେବେ ବୋଲି ଯୋଜନା କରୁଛନ୍ତି? କଷ୍ଟ ହେଉନଥିଲେ ମୁଁ ବିଧାୟକ ପଦରୁ ଇସ୍ତଫା ଦେବି ବୋଲି କାହିଁକି କହିଥାନ୍ତି? ବହୁତ କଷ୍ଟ ହେଉଛି, ମୁଁ ବି ମଣିଷ ନା, ରକ୍ତ ମାଂସ ହାଡ଼ର ମଣିଷ। ଏତି ମାତ୍ରାରୁ ଉଲ୍ଲଙ୍ଘନ କରିକିରି ମାନେ ଗୋଟେ ସୀମା ଲଙ୍ଘନ କରି ମୋ ବିରୁଦ୍ଧରେ ମୁଁ ମେଲ୍ ପଠାଇଛି ରାହୁଲ ଗାନ୍ଧୀଙ୍କୁ, ରାଜୁ ସାର୍ଙ୍କୁ ପଠାଇଛି, କେ ରାଜୁ ଯେ ଆମର ନ୍ୟାସନାଲ୍ ଚେୟାରମ୍ୟାନ୍ ଥିଲେ ସେ ଡିପାର୍ଟମେଣ୍ଟର, ଜିତେନ୍ଦ୍ର ସିଂଙ୍କୁ ପଠାଇଛି। ସିଏ କ'ଣ ପଦକ୍ଷେପ ନେବେ, ମୋ ପାଖରେ କ'ଣଟା ଅଛି? କଂଗ୍ରେସ ଦଳ ମୋତେ ଟିକେଟ୍ ଦେଇଛି, ଲୋକ ମୋତେ ଭୋଟ ଦେଇଛନ୍ତି, କଂଗ୍ରେସ ଲୋକ ଭୋଟ ଦେଇଛନ୍ତି, ବେଶୀ ବେଶୀ ମୁଁ କ'ଣ କରିପାରିବି? ଆତ୍ମସମ୍ମାନ ସ୍ୱାଭିମାନକୁ ଯଦି ରକ୍ଷା କରିବାର ଅଛି, ମୁଁ ବିଧାୟକ ପଦରୁ ଇସ୍ତଫା ଦେବି, ଆଉ କ'ଣ କରିପାରିବି? କଂଗ୍ରେସ ଦଳରୁ ଇସ୍ତଫା ଦେବେ କି ଆପଣ? ଦେଖନ୍ତୁ, ମୁଁ ତ ସ୍ପିକରଙ୍କୁ ଦେବି ବିଧାୟକ ପଦରୁ ଇସ୍ତଫା, ଇସ୍ତଫା ଦେବି ରାହୁଲ ଗାନ୍ଧୀଙ୍କ ପାଖକୁ ଯାଇକରି, ଆଉ ମୁଁ ନିଶ୍ଚିତ ଦେବି ମୁଁ ଯଦି କୌଣସି ପଦକ୍ଷେପ ନିଆ ନେବେ।